ଆପଣମାନେ ଯାହାକୁ ଦେଖୁଛନ୍ତି, ଏହି ଯୁବତୀର ନାଁ ହେଉଛି ରୋଶନୀ ଆଉ ବୟସ 26 ବର୍ଷ। ଏହି ଯୁବତୀର ଆରୋପ ଯେ ନିଜ ପ୍ରେମିକା ଏବଂ ପ୍ରେମିକାର ଦୁଇ ସାଙ୍ଗ ମିଶି ନିଜ ସ୍ୱାମୀକୁ କରିଥିଲେ ହତ୍ୟା। ରୋଶନୀ ନିଜ ସ୍ୱାମୀର ହତ୍ୟା ପୁରା ଚାଲାକି ଏବଂ ମାଷ୍ଟର ମାଇଣ୍ଡ ଭାବରେ କରିଥିଲା। ପ୍ରଥମେ ହତ୍ୟା କରିଥିଲା, ତାପରେ ରୋଡ ଆକ୍ସିଡେଣ୍ଟର ନାଁ ଦେଇଥିଲା। ସ୍ୱାମୀର ମଲା ଶରୀରକୁ ଦେଖି ସମସ୍ତଙ୍କୁ ଲାଗୁଥିଲା ଗାଡ଼ି ଧକ୍କାରେ ବୋଧେ ତାର ଜୀବନ ଯାଇଛି ବୋଲି। କିନ୍ତୁ ଯେତେବେଳେ ସତ କଥା ସାମ୍ନାକୁ ଆସିଥିଲା, ସେତେବେଳେ ସମସ୍ତଙ୍କର ହୁସ୍ ଉଡ଼ି ଯାଇଥିଲା। ଏହି କାହାଣୀଟି ହେଉଛି ଛତିଶଗଡ଼ ରାୟପୁରର। 5 ବର୍ଷ ତଳେ କିଶୋର ଏବଂ ରୋଶନୀ ଲଭ୍ ମ୍ୟାରେଜ କରିଥିଲେ। 8 ଦୀପ 12 କଳସୀ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମର ସାଥୀ ହୋଇଥିଲେ ଆଉ ବହୁତ ସାରା ମଧ୍ୟ ସ୍ୱପ୍ନ ଦେଖିଥିଲେ। କିନ୍ତୁ 2025 ଆସୁ ଆସୁ ରୋଶନୀର ହାଉଭାଉ ପୁରା ବଦଳିବାକୁ ଲାଗିଥିଲା। ରୋଶନୀ ଯେତେବେଳେ ବି ଘରରୁ ବାହାରେ ବୁଲାବୁଲି କରୁଥିଲା, ଠିକ୍ ସେହି ସମୟରେ ସେଇ ବାଟ ଦେଇ ବୁଲେଟରେ ଯିବା ଆସିବା କରୁଥିଲା ବୁରୁ। ପ୍ରଥମ ଦେଖାରୁ ହସାହସି, ତାପରେ ଆଖିରେ ଇସାରା କରାକରି, ପରେ ନିଜ ନିଜର ନମ୍ବର ମଧ୍ୟ ଏକ୍ସଚେଞ୍ଜ କରିଥିଲେ। ଲୁକା ଛପାରେ ରୋଶନୀ ଧୀରେ ଧୀରେ ବୁରୁ ସାଙ୍ଗରେ କଥା ହେବାର ଫୋନରେ ଆରମ୍ଭ କରିଦେଇଥିଲା। ରୋଶନୀ ସବୁବେଳେ ନିଜ ସ୍ୱାମୀ ପାଖରେ ବାହାନା କରି ବୁରୁ ପ୍ରେମିକା ସହ ଦେଖା ସାକ୍ଷାତ କରୁଥିଲା। ଏହି ଦେଖା ସାକ୍ଷାତ ତାଙ୍କ ଭିତରେ କେବେ ଶାରୀରିକ ସମ୍ପର୍କରେ ବଦଳି ଯାଇଥିଲା ହୋଟେଲ ଭିତରେ। ବୁରୁର ଗାଁ ତାଙ୍କ ଗାଁ ପାଖରେ ହିଁ ଥିଲା। ବୁରୁ ଦିନଟାରେ ଥରେ ହେଲେ ବି ରଶ୍ମିର ଘର ବାଟ ଦେଇ ଯିବା ଆସିବା କରୁଥିଲା। ଆଉ ଠିକ୍ ସେଇ ବୁରୁ ଯିବା ଆସିବା କରୁଥିବା ସମୟରେ ରୋଶନୀ କୌଣସି ନା କୌଣସି ବାହାନା କରି ବାହାରେ ଛିଡ଼ା ହୋଇ ବୁରୁକୁ ଦେଖି ମୁରୁକି ମୁରୁକି ହସୁଥାଏ। ଏହି ସବୁ ଦୃଶ୍ୟ ରୋଶନୀର ପଡ଼ୋଶୀ 3 ମାସ ହବ ଦେଖି ଆସୁଥିଲା। ତାପରେ ପଡ଼ୋଶୀ ସେଇ ରୋଶନୀର ସ୍ୱାମୀ କିଶୋରକୁ କହିଥିଲା ତା ସ୍ତ୍ରୀ ରୋଶନୀର ପାଖ ଗାଁ ବୁରୁ ସହ ଚକ୍କର ଚାଲିଛି ବୋଲି। ତାପରେ ସ୍ୱାମୀ କିଶୋର ନିଜ ସ୍ତ୍ରୀ ରୋଶନୀ ଉପରେ ଧ୍ୟାନ ଦେବାର ଆରମ୍ଭ କରିଦେଇଥିଲା। କିଶୋର ରାତିରେ ଶୋଇଗଲା ପରେ ରୋଶନୀ ତା ସ୍ୱାମୀ ପାଖରୁ ଦୂରକୁ ଆସି ନିଜ ପ୍ରେମିକା ସହ ଘଣ୍ଟା ଘଣ୍ଟା ଧରି ରାତିରେ ଫୋନରେ କଥା ହେଉଥାଏ ଆଉ ନିଜ ମୋବାଇଲ ଫୋନକୁ ସବୁ ସମୟରେ ଲକ୍ କରି ରଖୁଥିଲା। କିଶୋରର ମନ ଭିତରେ କେବେଠାରୁ ସନ୍ଦେହର ଗଛ ଲାଗି ସାରିଥିଲା, କିନ୍ତୁ କିଶୋର କେବେ ରଶ୍ମିକୁ କିଛି କହିନଥିଲା। 2026 ଜାନୁଆରୀରେ ରୋଶନୀ ନିଜ ବଡ଼ ଭଉଣୀ ଘରକୁ ଯାଉଛି ବୋଲି ସ୍ୱାମୀ କିଶୋରକୁ କହି ଘରରୁ ବାହାରି ଆସିଥିଲା। କିନ୍ତୁ ରୋଶନୀ ନିଜ ବଡ଼ ଭଉଣୀ ଘରକୁ ନ ଯାଇ ନିଜ ପ୍ରେମିକା ବୁରୁ ସହ ଦେଖା କରିବାକୁ ହୋଟେଲକୁ ଆସିଥିଲା। କିଶୋର ରୋଶନୀର ବଡ଼ ଭଉଣୀ ଘରକୁ ଯାଇଥିଲା, କିନ୍ତୁ ତାଙ୍କ ଘରେ ସେ ରୋଶନୀକୁ ପାଇନଥିଲା। ତାପରେ ସେ ନିଜ ଘରକୁ ଫେରି ଆସି ରୋଶନୀ ଫେରି ଆସିବାର ବାଟକୁ ଅପେକ୍ଷା କରି ବସିଥିଲା। ସନ୍ଧ୍ୟା 4ଟା ପାଖାପାଖିରେ ରୋଶନୀ ଘରକୁ ଫେରି ଆସିଥିଲା। ଘରକୁ ଫେରି ଆସିଲା ପରେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବା ସହ ମାରପିଟ ମଧ୍ୟ ହୋଇଥିଲା। ଆଉ ଶେଷରେ ରୋଶନୀ ରାଗି ଯାଇ କହିଥିଲା ସେ ପାଖ ଗାଁର ବୁରୁକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛି ଆଉ ସେ ତା ପ୍ରେମିକା ସହ ଏବେ ରହିବାକୁ ଚାହୁଁଛି ବୋଲି। ନିଜ ସ୍ତ୍ରୀ ପାଖରୁ ଏମିତି କଥା ଶୁଣି କିଶୋର ପୁରା ଶାନ୍ତ ପଡ଼ି ଯାଇଥିଲା। ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଉଥାଏ। ଯେଉଁ ରୋଶନୀକୁ କିଶୋର 5 ବର୍ଷ ତଳେ ପ୍ରଥମେ ପ୍ରେମ କରିଥିଲା, ତାପରେ ଘରବାଲା ଏଗେନଷ୍ଟରେ ଲଭ୍ ମ୍ୟାରେଜ କରି, ଆଜି ସେଇ ରୋଶନୀ ବିବାହ ପରେ ଆଉ କାହାକୁ ପ୍ରେମ କରି ତା ସାଙ୍ଗରେ ରହିବାକୁ ଚାହୁଁଛି। କିଶୋର ନିଜ ସ୍ତ୍ରୀ ପାଖରୁ ଏହି ସବୁ କଥା ଶୁଣି ସାରିଲା ପରେ, ତାପରେ ନିଜ ସ୍ତ୍ରୀକୁ କିଶୋର ବେଶୀ କିଛି କଥା କହିନଥିଲା। ସବୁ ଦୋଷ ନିଜ ଉପରେ ଦେଇ ଗୁମୁରି ଗୁମୁରି କାନ୍ଦୁଥାଏ କିଶୋର। କିନ୍ତୁ ଏତିକିରେ ରୋଶନୀର ମନ ଶାନ୍ତି ହୋଇନଥିଲା। 4-5 ଦିନ ପରେ ରୋଶନୀ ଆଉ ବୁରୁ ମିଶିକି କିଶୋରକୁ ତାଙ୍କ ରାସ୍ତାରୁ ହଟେଇବାର ପୁରା ପ୍ଲାନ୍ କରିଥିଲେ। ରୋଶନୀକୁ ଲାଗିଲା କିଶୋରକୁ ଜୀବନରୁ ମାରିଦେଲେ ତାଙ୍କ ମଝିରେ ଆଉ କେହି ଆସିବାକୁ ନଥିବେ। ତାପରେ ରୋଶନୀ 20 ଜାନୁଆରୀକୁ ନିଜ ପ୍ରେମିକା ବୁରୁକୁ ମଙ୍ଗଳସୂତ୍ର ସହ କିଛି ସୁନା ଗହଣା ଦେଇଥିଲା। ରୋଶନୀ ଆଉ ବୁରୁ ଆଗରୁ ପ୍ଲାନ୍ କରିଥିଲେ ସବୁ ସୁନା ଗହଣାକୁ ବିକ୍ରି କରି 5-6 ଦିନ ପାଇଁ ଗୋଟିଏ ମହିନ୍ଦ୍ରା ଥାର୍ ଗାଡ଼ି ଭଡ଼ାରେ ଆଣି ସେଇ ଗାଡ଼ିରେ କିଶୋରକୁ ଧକ୍କା ଦେଇ ତାକୁ ଜୀବନରୁ ମାରିଦେବେ ବୋଲି। ତାପରେ ଠିକ୍ ସେମିତି ହିଁ ହୋଇଥିଲା ଯେମିତି ସେମାନେ ଆଗରୁ ଭାବିଥିଲେ। ବୁରୁ ରଶ୍ମିର ସୁନା ଗହଣାକୁ ବିକ୍ରି କରି ଭଡ଼ାରେ କିଛି ଦିନ ପାଇଁ ମହିନ୍ଦ୍ରା ଥାର୍ ଗାଡ଼ିକୁ ଆଣିଥିଲା। 27 ଜାନୁଆରୀରେ ରୋଶନୀ ନିଜ ସ୍ୱାମୀ କିଶୋରକୁ କହିଥିଲା ତା ବଡ଼ ଭଉଣୀ ଘରେ ଝଗଡ଼ା ହେଉଛି ଆଉ କିଶୋର ଏବେ ଯାଇ ତା ବଡ଼ ଭଉଣୀକୁ ତାଙ୍କ ପାଖକୁ ନେଇ ଆସିଲେ ବହୁତ ଭଲ ହବ ବୋଲି। କିଶୋର ବି ସ୍ତ୍ରୀ ରୋଶନୀ କଥା ଶୁଣି ସାରିଲା ମାତ୍ରେ ହିଁ ନିଜ ମୋଟର ସାଇକେଲ ବାହାର କରି ବାହାରି ଆସିଥିଲା ରୋଶନୀର ବଡ଼ ଭଉଣୀ ଘରକୁ। କିନ୍ତୁ କିଶୋରକୁ ଜଣା ନଥିଲା, ଅଧା ବାଟରେ ବୁରୁ ଏବଂ ତାର ଦୁଇ ସାଙ୍ଗ ଗାଡ଼ି ଧରି ଛିଡ଼ା ହୋଇଥିଲେ। କିଶୋର ରାତି ସମୟରେ ସେଇ ବାଟ ଦେଇ ଯାଉଥିବା ଦେଖି ବୁରୁ ଭଡ଼ାରେ ଆଣିଥିବା ମହିନ୍ଦ୍ରା ଗାଡ଼ିକୁ ଦ୍ରୁତ ଗତିରେ ନେଇ କିଶୋର ଉପରେ ଚଢ଼େଇ ଦେଇଥିଲା। ତାପରେ କିଶୋର ତଳେ ପଡ଼ି ଯାଇଥିଲା। କିନ୍ତୁ ଏତିକିରେ ବି କିଶୋର ମନ ଶାନ୍ତି ହୋଇନଥିଲା। କିଶୋର ତଳେ ପଡ଼ି ଯାଇଥିବା ସମୟରେ ହିଁ ବାରମ୍ବାର ଗାଡ଼ି କିଶୋର ଉପରେ ଚଢ଼େଇ ଦେଇଥିଲେ। ଯେତେବେଳେ ସେମାନଙ୍କୁ ଲାଗିଲା କିଶୋର ମରିଗଲା ବୋଲି, ତାପରେ ସେମାନେ ସେହି ଜାଗାରୁ ଫେରାର ହୋଇଯାଇଥିଲେ। ଆଉ ରୋଶନୀକୁ ଗୁଡ୍ ନ୍ୟୁଜ୍ ମଧ୍ୟ ଦେଇଥିଲେ, ତା ସ୍ୱାମୀ ଜୀବନରୁ ମରିଗଲା ବୋଲି। ତା ପରଦିନ ସକାଳେ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ, ରାସ୍ତା ସାଇଡ୍ରେ ଗୋଟିଏ ଭଙ୍ଗାରୁଜା ମୋଟରସାଇକେଲ ପଡ଼ିଥିବା ସହ ତା ସାଙ୍ଗକୁ ଅଜଣା ବ୍ୟକ୍ତିର ମଲା ଶରୀର ପଡ଼ିଛି। ଏହି ସବୁ ଦୃଶ୍ୟ ଦେଖି ସ୍ଥାନୀୟ ବାସିନ୍ଦାମାନେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମଲା ଶରୀରର ପ୍ରଥମେ ପରିଚୟ ଖୋଜିଥିଲା, ତାପରେ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିଲା ହସ୍ପିଟାଲକୁ। ପୋଲିସର ନଜର କିଶୋର ମରି ପଡ଼ିଥିବା ଜାଗାରେ ପଡ଼ିଲା ମାତ୍ରେ ହିଁ ପୋଲିସ ଜାଣିପାରିଥିଲା, କିଶୋରର ଆକ୍ସିଡେଣ୍ଟ କୌଣସି ସାଧାରଣ ଆକ୍ସିଡେଣ୍ଟ ନଥିଲା, ବରଂ ଏହି ଆକ୍ସିଡେଣ୍ଟଟି ଆଗରୁ ପ୍ଲାନ୍ କରାଯାଇଥିଲା। କିଶୋର ଯେଉଁ ଜାଗାରେ ପଡ଼ି ମରିଥିଲା, ସେହି ଜାଗାର ଆଖପାଖରେ ବହୁତ ସାରା ଟାୟାର ଚିହ୍ନ ଥିଲା। ପୋଲିସ ସବୁ ପ୍ରମାଣପତ୍ରକୁ ସାମ୍ନାରେ ରଖି ରୋଶନୀ ସ୍ତ୍ରୀକୁ ପଚାରିବାର ଆରମ୍ଭ କରିଦେଇଥିଲା। ରୋଶନୀକୁ ପୋଲିସ ପ୍ରଥମେ ପଚାରିଥିଲେ, ତମ ସ୍ୱାମୀ କିଶୋର ଏତେ ରାତିରେ ସେଇ ବାଟ ଦେଇ କୁଆଡ଼େ ଯାଉଥିଲା ଏବଂ କାହା ପାଖକୁ ଯାଉଥିଲା? ରୋଶନୀ ପୋଲିସକୁ ବିନା ଡରି କହିଥିଲା, ସେଇ 27 ଜାନୁଆରୀରେ କିଶୋର ରୋଶନୀର ବଡ଼ ଭଉଣୀ ଘରକୁ ଯାଉଥିଲା, କାରଣ ସେଇଦିନ ରାତିରେ ରୋଶନୀର ବଡ଼ ଭଉଣୀ ନିଜ ସ୍ୱାମୀ ସାଙ୍ଗରେ ଝଗଡ଼ା କରୁଥିଲା। କିନ୍ତୁ ପୋଲିସ ଯେତେବେଳେ ରୋଶନୀର ବଡ଼ ଭଉଣୀ ଘରକୁ ଯାଇ ପଚାରିଥିଲା, ରୋଶନୀର ବଡ଼ ଭଉଣୀ ପୋଲିସକୁ ସିଧା ସିଧା ମନା କରିଦେଇଥିଲା, ସେଇଦିନ ରାତିରେ ତାଙ୍କ ଘରେ କୌଣସି ଝଗଡ଼ା ହୋଇନଥିଲା ବୋଲି। ତା ପରଠାରୁ ଏହି କାହାଣୀଟି ପୁରା ବଦଳି ଯାଇଥିଲା। ପୋଲିସ ଏବଂ ପଡ଼ୋଶୀମାନଙ୍କର ସନ୍ଦେହ ରୋଶନୀ ଉପରେ ଥିଲା। ପୋଲିସ ରୋଶନୀକୁ ଗିରଫ କରିବା ସହ ରୋଶନୀର ମୋବାଇଲର ସିଆରଡି ମଧ୍ୟ ବାହାର କରିଥିଲା। ପୋଲିସ ଯେତେବେଳେ ରୋଶନୀକୁ ଜୋର ଦେଇ ପଚାରିଥିଲା, ପୋଲିସ ସାମ୍ନାରେ ରୋଶନୀ ନିଜ ପ୍ରେମିକା ବୁରୁର ନାଁ ନେଇଥିଲା। ପୋଲିସ ରୋଶନୀର ପ୍ରେମିକା ବୁରୁ ସହ ତାର ଦୁଇ ସାଙ୍ଗକୁ ଗିରଫ କରିବା ସହ ମହେନ୍ଦ୍ରା ଥାର ଗାଡ଼ିକୁ ମଧ୍ୟ ଗିରଫ କରି ଥାନାକୁ ଆଣିଥିଲା।